ଖବରରେ ଯାଜପୁର ପୋଲିସ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଥିବା ବେଳେ ପୋଲିସର କାର୍ଯ୍ୟକୁ ନେଇ ଉଠିଛି ପ୍ରଶ୍ନ। ସ୍ଥାନୀୟ ଉଷା ମେଡିସିନ ଷ୍ଟୋରର ମାଲିକଙ୍କ ବିରୋଧରେ ଅଭିଯୋଗ ଆସିଥିବା ବେଳେ ପୋଲିସ ସମ୍ପୃକ୍ତ ବ୍ୟକ୍ତିଙ୍କୁ ତଦନ୍ତ ନ କରିବାକୁ ନେଇ ଉଠିଛି ପ୍ରଶ୍ନ। ଅଭିଯୋଗ ହେଉଛି ସମ୍ପୃକ୍ତ ଔଷଧ ଦୋକାନର ମାଲିକ ହେଉଛନ୍ତି ବିଧାୟିକା ପ୍ରମିଳା ମଲ୍ଲିକଙ୍କ ଖାସ ଅନୁଗତ, ଆଉ ପ୍ରମିଳାଙ୍କ ଅଫିସ ମଧ୍ୟ ତାଙ୍କ ବାସଭବନରେ ଚାଲେ, ଆଉ ଯେଉଁଥିପାଇଁ ପୋଲିସ ତଦନ୍ତ କରୁନଥିବା କଥା ସ୍ଥାନୀୟବାସୀ ଅଭିଯୋଗ କରିଛନ୍ତି। ପୋଲିସ ଯାହାକୁ ସେ କେସ୍ରେ ଗିରଫ କରିକି ଫରୱାର୍ଡ଼ କରିଛି କୋର୍ଟକୁ, ସେଇଟା ଲାଷ୍ଟ ସିନ୍ ଥିଓରି ଉପରେ ତାକୁ ନେଇଛି, କିନ୍ତୁ ତା'ର ଷ୍ଟେଟମେଣ୍ଟ ରେକର୍ଡ଼ କରିବା ଉଚିତ। ଏପର୍ଯ୍ୟନ୍ତ କାହିଁକି ତା'ର ଷ୍ଟେଟମେଣ୍ଟ ରେକର୍ଡ଼ କରିନାହିଁ, କିନ୍ତୁ ସେ ଯେଉଁ କାମ କରୁଥିଲେ ଯେଉଁଠି ମେଡ଼ିସିନ ଦୋକାନ କି କେଉଁଠି ଯାହା ଜଣାପଡ଼ୁଛି, ସେଆଡ଼କୁ ଇନଭେଷ୍ଟିଗେସନ୍ଟା ଆଙ୍ଗେଲ କରିବା ଉଚିତ। ପୋଲିସ ଏପର୍ଯ୍ୟନ୍ତ ସେଇ ଆସ୍ପେକ୍ଟରେ କାହିଁକି ନିରବ ରହୁଛି, ସେଇଟା ହେଉଛି ପ୍ରଶ୍ନବାଚୀ। ପୋଲିସ ପ୍ରତି ଲୋକଙ୍କର ଆଉ ଭରସା ନାହିଁ, କାରଣ ବିଭିନ୍ନ ପୂର୍ବର ଦିନମାନଙ୍କର ଦେଖିବେ ବିଭିନ୍ନ ଘଟଣାରେ ଯେତେବେଳେ ଥାନା ଘେରାଉ ହୋଇଛି ଏବଂ ପୋଲିସ ଉପରେ ଚାପ ପକାଯାଇଛି, ପୋଲିସ ତଦନ୍ତ କରି ସତ୍ୟାସତ୍ୟ ଅନୁସନ୍ଧାନ କରିଛି। ତେଣୁ ପୋଲିସ ଯଦି ଚାପକୁ ଅନେଇଥାଏ ତେବେ ଲୋକଙ୍କର ଧାରଣା ଯେ ପୋଲିସ ଚାପକୁ ଅନେଇଛି, ତେଣୁ ପୋଲିସ ଯଦି ଠିକ୍ ଭାବରେ ତା'ର ତଦନ୍ତ କରୁଥାନ୍ତା ତାହେଲେ ସାଧାରଣ ଲୋକଙ୍କର ଧାରଣା ଖରାପ ହୋଇନଥାନ୍ତା। କାଳିଆ ଜାଣିଥିଲା ବଡ଼ ଗୁମର, କାଳିଆ ସତ ଖୋଲିଥିଲେ ବନ୍ଧା ହୋଇଥାନ୍ତେ ଏକାଧିକ ବିଜେଡି ନେତା, ଆଉ କାଳିଆ ହିସାବ ଦେଇଥିଲେ ଯାଜପୁର ରାଜନୀତିରେ ହୋଇଥାନ୍ତା କମ୍ପନ, ଆଉ ସତ ଲୋକଲୋଚନକୁ ଆସିବା ପୂର୍ବରୁ କାଳିଆକୁ ମାରିଦେଲେ ବୋଲି ଅଭିଯୋଗ କରିଛନ୍ତି ତାଙ୍କ ପରିବାର ଲୋକେ। ଯେଉଁଥିପାଇଁ ସସ୍ପେନ୍ସରେ ରହିଯାଇଛି ଅକ୍ଷୟ କୁମାର ହତ୍ୟାକାଣ୍ଡ, ଆଉ ବିବାଦରେ ଏସ୍ପି ରାହୁଲ ପିଆରଙ୍କ ଟିମ୍, ପୋଲିସ ତଦନ୍ତ କରୁଛି କମ୍ ଆଉ ଚାପୁଛି ବେଶୀ। ଶାସକ ଦଳରେ ତ ପ୍ରମିଳା ମଳିକ ତାଙ୍କ ଘରେ ରହିଛନ୍ତି, ସେଇଠି ଅଫିସ କରିଛନ୍ତି, ଚେମ୍ବର କରିଛନ୍ତି, ସେଇଟା ତ ଆମେ ଜାଣିଛୁ, କିନ୍ତୁ ଇଏ ବି ନିଜେ ଜଣେ ବିଜେଡ଼ିର ଗୋଟେ ନେତା, ଶାସକ ଦଳ ତ ଅଛି, କିନ୍ତୁ ସେ ତା'ର କିଛି ସିକ୍ୟୁରିଟି କଥା ଯେ ତାଙ୍କ ମନ ଭିତରେ ସେ ଇଏ ଜାଣିଥାଏ ତାଙ୍କର ଇଏ ତ ସବୁ ରାଜନୀତି ବି ସେଇଠି କରିଥିଲା, ସେଇଠି ସବୁ କିଛି ତାଙ୍କର ଲୁଲୁଆଇ ରଜିଏ ସବୁ କଥା ଇଏ ଜାଣିଛି। ଯେତିକି ଆଗରେ ଯେଉଁ କେସ୍ଟା ହେଇଥିଲା ତା ଭିତରେ ବି ସମ୍ପୃକ୍ତ ଥିଲା, ତା ଷ୍ଟାଫ୍ ତା ସାଙ୍ଗ ଥିଲା, ସେ ସବୁ ବିଷୟରେ କିଛି ସିକ୍ରେଟ୍ ନ୍ୟୁଜ୍ ୟା ପାଖରେ ଥିଲା, ସେଇଥିପାଇଁ ଆମେ ଏଙ୍କ ଉପରେ ଅତି ଆମର ଆସୁଛି ଯେ ନଜର ଏଇ କିଛି କରିଛନ୍ତି। ସେ ଦୋକାନ ହିଁ ତା'ର ଆତ୍ମହତ୍ୟା କରିଥିଲା ଏବଂ ସେଠି ରସି ଦେଇକି ମରିଥିଲା। ସେ କଥାଟା ଏତେ ଆସିଲାନି, ଲୋକଲୋଚନକୁ ଆସିଲାନି, ଆତ୍ମହତ୍ୟା କରିଥିଲା ବୋଲି ସୋ ହେଲା ଏବଂ ତା ପରିବାର ଲୋକ ମୋ ପାଖକୁ ଆସିଥିଲେ ଯେ ଆମେ କେମିତି ନ୍ୟାୟ ପାଇବୁ, ପୁଣି ସାଇଲେଣ୍ଟ ରହିଗଲେ, କାରଣ ସେ ହରିଜନ ଲୋକ ଥିଲେ, ଦୁର୍ବଳ ଲୋକ, ସେମାନେ ଆଉ ଆସିଲେନି। ଏବଂ ଏଇଟା ରାଜନୈତିକ ହିସାବରେ କାହିଁକି କରାଯାଉଛି ଯେ ସିଏ ଏକବାର ଆମର ଯେଉଁ ଏମ୍ଏଲ୍ ଅଛନ୍ତି ତାଙ୍କ ନିକଟତମ ଲୋକ, କାରଣ ତାର ନିଜ ଭଉଣୀ ଭିଣୋଇ ଏ ଜୋନ୍ରେ ତିନି ଜଣ ତିନିଟା ଟର୍ମ ଟିକେଟ୍ ପାଇଛନ୍ତି, ତିନିଟା ଟର୍ମ ଜିତିଛନ୍ତି ଜିଲ୍ଲା ପରିଷଦ ହିସାବରେ। ଏଠି ପ୍ରଶ୍ନ, କାଳିଆ ମୃତ୍ୟୁ ହତ୍ୟାଜନିତ ପରିବାର ଲୋକେ ଅଭିଯୋଗ କରିଛନ୍ତି, ପରିବାର ଲୋକଙ୍କ ଆଧାରରେ କାହିଁକି ତଦନ୍ତ କରୁନି ପୋଲିସ? ପୋଷ୍ଟମର୍ଟମ ସମୟରେ ହୋଇଥିଲା କି ଭିଡିଓଗ୍ରାଫି ଓ ଫଟୋଗ୍ରାଫି କାହିଁକି ସ୍ପଷ୍ଟ କରୁନି ପୋଲିସ? ଯାଜପୁରରୁ ପରମେଶ୍ୱର ବେଉରିଆଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।